ଚାଲନ୍ତୁ ବନ୍ଧୁମାନେ ଆମେ ଜାଣିବା ନିମ ତେଲର ବ୍ୟବହାର। ନିମ ତେଲ ଯଦି ଆମେ ଲଗେଇବା ତାହେଲେ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ମଶା ଆମକୁ କାମୁଡ଼ିବେ ନାହିଁ। ତାହେଲେ ନିମ ତେଲ କିପରି ଲଗେଇବା ତାହା ଆମେ ଜାଣିବା। ପ୍ରଥମେ ହେଲା ଆପଣ କୌଣସି ବାସ୍ନା ତେଲ ଆପଣ 100 ଗ୍ରାମ ଗୋଟେ ବୋତଲ ଧରିକି ଆସିବେ। ସେ ବୋତଲରେ ଯେଉଁ ଠିପି ଅଛି ସେ ଠିପିରେ ଠିପିଟେ ନିମ ତେଲ ସେଥିରେ ପକାଇବେ। ସେଟାକୁ ଭଲ ଭାବେ ମିଶାଇବେ। ଆଉ ଭଲ ଭାବେ ମିଶାଇଲା ପରେ ସେଇ ତେଲକୁ ଯେଉଁ ସମୟରେ ମଶାମାନେ କାମୁଡ଼ନ୍ତି, ଆପଣ ଯଦି ବାହାରକୁ ଯାଉଛନ୍ତି ସକାଳ ସମୟରେ, ସନ୍ଧ୍ୟା ସମୟରେ କିମ୍ବା ଜଙ୍ଗଲକୁ ଯାଉଛନ୍ତି କିମ୍ବା କୌଣସି ଲଟା ବୁଦାକୁ ଯଦି ଯାଉଛନ୍ତି, ସେଇ ସମୟରେ ସେଇ ନିମ ତେଲକୁ ଦେହରେ ଲଗାଇବେ। କିନ୍ତୁ ନିମ ତେଲ ଲଗାଇଲା ବେଳକୁ ଗୋଟେ ଜିନିଷ ଧ୍ୟାନ ରଖିବେ, ଆପଣ ବାଳରେ ଲଗାଇବେ ନାହିଁ। ଆଉ ଯେତିକ ଆପଣ ପୋଷାକ ପିନ୍ଧିଛନ୍ତି ସେତିକରେ ନିମ ତେଲ ଲଗାଇବେ ନାହିଁ। ଯେଉଁ ଜାଗା ଆପଣଙ୍କର ଖାଲି ରହୁଛି ସେଇ ଜାଗାରେ ଆପଣ ନିମ ତେଲ ଲଗାଇବେ। ଆପଣଙ୍କୁ 4ରୁ 5 ଘଣ୍ଟା କାଳ କୌଣସି ମଶା କାମୁଡ଼ିବେ ନାହିଁ। ଆଉ ମଶା ଠାରୁ ରକ୍ଷା ପାଇବା ପାଇଁ ଏହା ହେଉଛି ସବୁଠୁ ଭଲ ଉପାୟ। ଆଉ ଆପଣ ତାହା କରନ୍ତୁ।